ସାଙ୍ଗମାନେ ଫାର୍ଷ୍ଟ ଆପଣମାନେ ଏଇ ସାଉଣ୍ଡ ଇଫେକ୍ଟ ଶୁଣନ୍ତୁ। ଏଇ ସାଉଣ୍ଡ ଇଫେକ୍ଟ ଆପଣମାନେ ତ ପ୍ରତ୍ୟେକ କମେଡି ଭିଡିଓରେ ଶୁଣିଥିବେ, କାହିଁକି ନା ଏଇ ସାଉଣ୍ଡ ଇଫେକ୍ଟ ବିନା କମେଡି ଭିଡିଓ ଭଲ ଲାଗିନଥାଏ। ଯେଉଁମାନେ କମେଡି ଭିଡିଓ କିମ୍ବା ବ୍ଲଗ ଭିଡିଓ ବନେଇଥାନ୍ତି ସେମାନେ ଏଇ ସବୁ ସାଉଣ୍ଡ ଇଫେକ୍ଟକୁ ୟୁଜ୍ କରିଥାନ୍ତି, କାହିଁକି ନା ଏଇ ସବୁ ସାଉଣ୍ଡ ଇଫେକ୍ଟ ବିନା କମେଡି ଭିଡିଓ ଭଲ ଲାଗିନଥାଏ। କିନ୍ତୁ କେହି ବି କହିନଥାନ୍ତି ଯେ ଆପଣମାନେ ସେଇ ସାଉଣ୍ଡ ଇଫେକ୍ଟ କୋଉଠୁ ପାଇବେ। ଆପଣମାନେ ଯଦି ବ୍ଲଗ ଭିଡିଓ କିମ୍ବା କମେଡି ଭିଡିଓ ବନୁଛନ୍ତି ତାହେଲେ ଏଇ ସାଉଣ୍ଡ ଇଫେକ୍ଟ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଜି ଆପଣମାନଙ୍କୁ କହିବି ଏଇ ସାଉଣ୍ଡ ଇଫେକ୍ଟ ଆପଣମାନେ କୋଉଠୁ ପାଇବେ ଏବଂ ସେ ପୁଣି ବିଲକୁଲ ଫ୍ରି ଏବଂ ବହୁତ ସାରା ସାଉଣ୍ଡ ଇଫେକ୍ଟ ଆପଣମାନେ ପାଇପାରିବେ। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା ବ୍ରାଉଜ ଓପନ କରିବେ। ବ୍ରାଉଜ ଓପନ କରିସାରିଲା ପରେ ଆପଣମାନେ ଏଠି माय इंस्टांस लिखा आपने सर्च करदेवे। सर्च कर सारा पर आपने लास्ट वेबसाइट पर क्लिक करेंगे। क्लिक कर सारा पर आपने बहुत सारा साउंड इफेक्ट आपको मिल जाव। मु आपण मन गोटे साउंड इफेक्ट बजेक शुणुची शुणु। तो ये साउंड इफेक्ट को डाउनलोड करला आपने कौन करें ना बटन तले थिबा नेम ऊपर ऑलरेडी क्लिक करेंगे। क्लिक कर सारा पर आपने एठी डाउनलोड MP3 बटन ऊपर क्लिक करेंगे। क्लिक कर सारा पर आपने एठी डाउनलोड MP3 बटन ऊपर क्लिक करेंगे। क्लिक कर सारा पर आपनकर साउंड इफेक्ट डाउनलोड हो जिवो।